ଗୁଡ୍ସ ମିଟ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କୋରେଲ ଡ୍ରରେ ଏୟାରଟେଲର ଲୋଗୋ ବନାବାଟେ ଶିଖ୍ମା। ଏୟାରଟେଲର ଯେନ୍ ପୁରୁଣା ଲୋଗୋ ଥିଲା ସେଟା ବନାବାଟେ ଶିଖ୍ମା। ବୋଲେ ଆମେ ଓପନ୍ କରୁଛେ କୋରେଲ ଡ୍ରକେ। ନ୍ୟୁ ବ୍ଲାଙ୍କ ଡକ୍ୟୁମେଣ୍ଟରେ ଆମେ କ୍ଲିକ୍ କରୁଛେ। କେନ୍ସି ବି ଗୋଟେ ସାଇଜ୍ ନେଇକରି ଆମେ ଓକେରେ କ୍ଲିକ୍ କର୍ମା। ତାପରେ ଆମେ ଇଆରେ ସିଲେକ୍ଟ କର୍ମା ରେକ୍ଟାଙ୍ଗଲ ଟୁଲ୍, ଗୋଟେ ରେକ୍ଟାଙ୍ଗଲଟେ ଇଆରେ ଡ୍ର କର୍ମା। ମୁଇଁ ଇଆରେ କଲର୍ କ୍ଲିକ୍ କରୁଛେ ରେଡ୍। ଆଉ ଗୋଟେ ମୁଁ ରେକ୍ଟାଙ୍ଗଲଟେ ଡ୍ର କରୁଛେ। ଏ ଭିତରେ ଆମେ ହ୍ୱାଇଟ୍ କଲର୍ କ୍ଲିକ୍ କରୁଛେ। ଆଉଟଲାଇନ୍ କଲର୍ ମୁଇଁ ଇଆର ହଟେଇ ନଉଛେ। ଏ ରେଡ୍ ସେପ୍ର ବି ଆଉଟଲାଇନ୍ କଲର୍ ଜାଗାରେ ମୁଇଁ ହଟେଇ ନଉଛେ। ତାପରେ ମୁଇଁ ଟାଇପ୍ କରୁଛେ ଏୟାରଟେଲ। ସାଇଜ୍କୁ ମୁଇଁ ବଡ଼ କରୁଛେ ଏଇଟା। ଟେଲ୍ର କଲର୍ ମୁଇଁ ହ୍ୱାଇଟ୍ ରଖୁଛେ। ଇତାକି ମୁଁ ଟିକେ ଜାଗାରେ ଆଡ଼ଜଷ୍ଟ କରୁଛେ। ଇତାକି ବି ଟିକେ ମୁଇଁ ଛୋଟ କରୁଛେ। ଏଇ ଜାଗାରେ ଅଲଗା ଗୋଟେ ଫଣ୍ଟ ନେଇ ଦେଖୁ, ସେଞ୍ଚୁରି ଗୋଥିକ। କାହିଁକି ଏୟାରଟେଲ୍ର ଯେନ୍ ଟିଟା ଯେନ୍ ଥିସି ଷ୍ଟ୍ରେଟ୍ ଥିସି, କର୍ଭ ହେଇକିରି ନଥିଲା। ଆଇ ଉପରେ ଯେନ୍ ଡଟ୍ଟେ ଅଛେ ତାର୍ କଲର୍ ମୁଇଁ ରେଡ୍ କରୁଛେ। ଏଇ ଜାଗାରେ ମୁଇଁ ସିଲେକ୍ଟ କର୍ମି ଇଲିପ୍ସ ଟୁଲ୍, ଏଇଟା ଉପରେ ମୁଇଁ ସର୍କେଲ୍ଟେ ଡ୍ର କରୁଛେ। କଲର୍ ଜାଗାରେ ମୁଇଁ ଫିଲ୍ କରୁଛେ ରେଡ୍। ଆଉଟଲାଇନ୍ କଲର୍କେ ଜାଗାରେ ମୁଇଁ ହଟେଇ ନଉଛେ। ଆମର ଲୋଗୋ କମ୍ପ୍ଲିଟ୍ ହେଇଗଲା। ସବୁକେ ମୁଇଁ ଗ୍ରୁପ୍ କରି ନଉଛେ।
ଯଦି ଲୋଗୋ ବନାବାରେ କିଛି ପ୍ରୋବ୍ଲେମ୍ ହେଉଛେ ତ ମୋତେ କମେଣ୍ଟ ବକ୍ସରେ ଲେଖିପାର, ମୁଇଁ ତୁମକୁ ପୁରା ହେଲ୍ପ କରିମି ଲୋଗୋ ବନାବାର୍ ଲାଗି। ଭିଡ଼ିଓ ଯଦି ପସନ୍ଦ ଲାଗିଲା ତ ଆପଣ ଲାଇକ୍ କରନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଭିଡ଼ିଓକେ ସେୟାର କରନ୍।